ନମସ୍କାର। ଉପସ୍ଥିତ ଥିବା ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ହୃଦୟର ପ୍ରଣାମ। ମୁଁ ସୁହାସିନୀ ପଟ୍ଟନାୟକ। ମୋ କବିତାର ଶୀର୍ଷକ "ବୟସର କ୍ଳାନ୍ତ ଅପରାହ୍ନରେ"। ବୟସର କ୍ଳାନ୍ତ ଅପରାହ୍ନରେ ଶରୀରର ଚର୍ମ ମାନେ ଟିକେ ଅଧିକ ନିଜର ହୋଇ ଏକାଠି ହୋଇଯିବା ପରେ ମଥାରେ ଥିବା ଚିନ୍ତାର ଗାରଗୁଡ଼ା ଧାଡ଼ି ଧାଡ଼ି ହୋଇ ଟିକେ ଅଧିକ ଫୁଟି ଉଠେ। ଜଣା ନାହିଁ କେଉଁ ଅଜଣା ସହରରୁ ଝଡ଼ ପରି ମାଡ଼ି ଆସେ ଚିନ୍ତାର ବୋଝ ଗୁଡ଼ା। କେବେ ସେ ବୋଝ ପୁଅ ଉପରେ, ଆଉ କେବେ ନିଜ ସାଥୀ ଉପରେ ଡେରି ଦେଇ ଶେଷ ନିଶ୍ୱାସ ନେବାକୁ ଇଚ୍ଛା ହୁଏ। ହେଲେ ବୟସ ଆଉ ଆୟୁଷ ସାଗରର ଦୁଇ କୂଳ ପରି ଖୁବ୍ ଦୂରତାରେ ରହି ମଝି ଅଂଶକୁ ଭାରି କଷ୍ଟ ଦିଅନ୍ତି। କେବେ ଅଲୋଡ଼ା ପାଲଟି ଯାଏ ଏ ଶରୀର, ନିଜେ ବୁଝିବା କଷ୍ଟକର ହୋଇଯାଏ। ଅଲୋଡ଼ା ପୁରୁଣା ଲୁହାକୁ କମ୍ ଦରରେ ବିକିବା ପରି କେବେ ସେ ବୃଦ୍ଧ ବିଧବା ଆଶ୍ରମରେ ବିକ୍ରି ହୁଏ, ଆଉ କେବେ ସରକାରୀ ଚାକିରିଆ ବୋହୂର ଅନୁମତି ଆଉ ଉପଦେଶ ଅପେକ୍ଷାରେ ନିଜ ଲୁହରେ ସ୍ୱପ୍ନ ଧୋଇଦିଏ। ଟିକେ ଅତୀତକୁ ଫେରି ଚାହିଁ ଦେଖିଲେ ଠିକ୍ ମନେ ପଡ଼ିଯାଏ, ଯେବେ ଜ୍ୱରରେ କମ୍ପୁଥିବା ଦେହଟା ବାପାଙ୍କ ଭଙ୍ଗା ସାଇକେଲରେ ବୁହା ହୋଇ ଡାକ୍ତରଖାନା ଯାଉଥିଲା, ଯେବେ ମାର ଗରମ ତେଲ ମାଲିସ ପାଇ ସବୁ ପୀଡ଼ା ଚାଲି ଯାଉଥିଲା। ଏବେ ତ ଏସବୁ କଥା ପୁରୁଣା ହେଲାଣି। କିଏ ବା ମନେ ରଖିଛି ଯେ ନିଜେ ଉପାସ ରହି ଓଦା କନା ପେଟରେ ଦେଇ କେତେ ରାତି ଯେ ସେ ବାପା ମା ଉପାସ ପେଟରେ ଶୋଇଛନ୍ତି। ଜଣା ନାହିଁ ସେ ଲୁହ କି ଝାଳରେ ଭିଜି ଭିଜି ଶାଢ଼ୀ କାନିଟା ଚିରା ଥିଲେ ବି ସୁନ୍ଦର ଥିଲା। ଏବେ ଅପରାହ୍ନରେ ସୂର୍ଯ୍ୟ ଅସ୍ତ ପରି ଏ ବାର୍ଦ୍ଧକ୍ୟ ବି ଲେଉଟି ଯିବ ଯେ, ହେଲେ ଛାଡ଼ିଯିବ ଚିହ୍ନ। ସେ ଚିହ୍ନ ରହିବ ଆଗ ପିଢ଼ିର ମରାମତି ପାଇଁ ନିଜେ ନିଜ ହାତରେ ରକ୍ତାକ୍ତ କରିଦେଇଥିବା ସେ ବାପା ମାଙ୍କ ହୃଦୟ। ସେସବୁରେ କିନ୍ତୁ ଶାନ୍ତି ପାଇବ ନାହିଁ। ସେ ଚାହେଁ ଦୁଇ ଗୁଣ୍ଡା ଚାଉଳକୁ ପିଣ୍ଡ କରି ଥରୁଟିଏ ମୁଣ୍ଡିଆ ମାରି ଲୁହ ଗଡ଼େଇ ଦେଇ ସେତିକିରେ ସେ ମୁକ୍ତି ପାଇବ। ଧନ୍ୟବାଦ।